ধন্যবাদ, তোমাকে মোর নমস্কার এবং শুভ অপরাহ্ন। কলাহান্ডি বিশ্ববিদ্যালয় দ্বারা আয়োজিত এই সাপ্তাহিক প্রেরণাদায়ী বক্তৃতামালা উৎকৃষ্টতর 90তম অধ্যায়কু মু খুশবু অগ্রওয়াল অধ্যাপিকা উদ্ভিদ বিজ্ঞান বিভাগর আপন সমস্তঙ্কু স্বাগত জনাউছি। প্রতিথম পরি এথর মধ্যে উৎকৃষ্টতকু আমি পাইছন্তি আমার গহনারে এক নূতন ব্যক্তিত্ব, কিন্তু মু কহিবি এথরর অধ্যায় এক বিশেষ অধ্যায়। এথিপাই কাহিকি না আম গহনারে অছন্তি আজি আমার এই কলাহান্ডি মাটির বরপুত্র তথা কলাহান্ডির মাটির মানুষ জনে পদ্মশ্রী, এবং মু কহিবি প্রথম পদ্মশ্রী এ কলাহান্ডি মাটির পদ্মশ্রী পটায় সাহু মহোদয়। এই কলাহান্ডি ভিটামাটির মানুষ পদ্মশ্রী পটায় সাহু মহোদয়ঙ্কু মু সর্বপ্রথমে অভিনন্দন জনাউছি আমার এই কলাহান্ডি বিশ্ববিদ্যালয় পরিবার তরফ এবং সমস্ত ছাত্রছাত্রী মানক তরফ। একবার অনুরোধ করুছি আমার ছাত্রছাত্রী মানুষ খুব জোরে করতালি দিয়ে স্বাগত করিবেন। বহুত বহুত অভিনন্দন স্যার মঞ্চরে উপস্থিত এবং মঞ্চ সম্মুখে উপস্থিত তথা মঞ্চরে উপস্থিত তথা মঞ্চ সম্মুখে উপস্থিত তথা অনলাইন কার্যক্রমরে মাধ্যমরে জড়ি হইতিবা সমস্ত বুদ্ধিজীবী তথা ছাত্রছাত্রী মানুষ মু পুনি থরে স্বাগত এবং অভিনন্দন জনাউছি আজির এই স্মরণীয় এবং ঐতিহাসিক অধ্যায় উৎকৃষ্টতর কলাহান্ডি বিশ্ববিদ্যালয় তরফ। অশেষ অশেষ অভিনন্দন, অশেষ অশেষ স্বাগত। এটিসহিত আমি কার্যক্রম আরম্ভ করিবা, তেণু কার্যক্রম আরম্ভ করিবা পাই আমি এক সুমধুর সঙ্গীত গান করিবা পাই মু অনুরোধ করিবি লিপ্সা মহারাণাঙ্কু, সে তাঙ্ক সুমধুর কণ্ঠরু এক স্বাগত সঙ্গীত বহুত বহুত ধন্যবাদ ম্যাডাম, সমস্তঙ্কু মোর প্রণাম। আজির 90তম অধ্যায়কু সমস্তঙ্কু স্বাগত, অভিনন্দন। এ মাটি মোর সরগ, এ মাটি মোর চন্দন, এ মাটি মোর সরগ, এ মাটি মোর চন্দন, লোড়া নাহি মোর কোটি দেব পূজা, লোড়া নাহি মোর কোটি দেব পূজা, এ মাটি মো ভগবান, এ মাটি মো ভগবান, এ মাটি মো ভগবান, এ মাটি মো ভগবান, এ মাটি মোর স্বর্গ, এ মাটি মোর চন্দন, ভুলিবি নাহি মো মাটির মমতা, করুছি শপথ হই আজি গীতা, ভুলিবি নাহি মো মাটির মমতা, করুছি শপথ ছুঁই আজি গীতা, এ মাটির ধুলি দেহে বলি হই, এ মাটির ধুলি দেহে বলি হই, হেও মোহর মরণ, হেও মোহর মরণ, হেও মোহর মরণ, হেও মোহর মরণ, এ মাটি মোর
ସରଗ ଇ ମାଟି ମୋର ଚନ୍ଦନ ଇ ମାଟି ମୋର ସରଗ ଇ ମାଟି ମୋର ଚନ୍ଦନ। ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ଧନ୍ୟବାଦ ଲିପ୍ସା। ବର୍ତ୍ତମାନ ସମୟ ଆସିଛି ଆଜି ଆମ ନିକଟରେ ଉପସ୍ଥିତ ଥିବା ସେଇ ମହନୀୟ ପ୍ରତିଭା ପଦ୍ମଶ୍ରୀ ପଟ୍ଟନାୟକ ସାହୁ ମହୋଦୟଙ୍କୁ କିଛି ସମ୍ମାନ କରିବା ନିମନ୍ତେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଠିଆ ହେବା ପାଇଁ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ତାଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ। କୁଳପତି ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ। ଏକ ଜୋରଦାର କରତାଳି ପିଲାମାନଙ୍କୁ ଅନୁରୋଧ କରିବି। ପଟାଳି ପାଇଁ ସ୍ୱାଗତ କରାଯାଉ। ବହୁତ ବହୁତ ଅଭିନନ୍ଦନ, ଅନେକ ସାରା ଶୁଭେଚ୍ଛା ସାର୍, ଯାହାକୁ ଶବ୍ଦରେ ଆମେ ସମ୍ପୂର୍ଣ୍ଣ କରିପାରିବୁନି। ସେ ପିଲା ଆମର କଳାହାଣ୍ଡି, ସମଗ୍ର କଳାହାଣ୍ଡି ବାସୀ ତଥା ସମଗ୍ର ଓଡ଼ିଶାର ବାସୀ ମାନେ ଯେତିକି ଖୁସି ଅଛନ୍ତି ଆପଣଙ୍କର ଏଇ ଆଚିଭମେଣ୍ଟରେ, ତାହାକୁ ଶବ୍ଦରେ ବ୍ୟକ୍ତ କରିବା ବହୁତ କଷ୍ଟକର। ଇମୋସନକୁ ଶବ୍ଦରେ ବ୍ୟକ୍ତ କରିବା ନିଶ୍ଚିନ୍ତ ଭାବରେ ବହୁତ କଷ୍ଟକର। ତେଣୁ ପୁନର୍ବାର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ସାର୍। ଏବଂ ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ମୁଁ ଅନୁରୋଧ କରିବି ଏବଂ ନିମନ୍ତ୍ରଣ କରିବି ଆମର ବିଶ୍ୱବିଦ୍ୟାଳୟର କୁଳ ସଚିବ ଶ୍ରୀ ପୀତାମ୍ବର ଭୋଇ ମହୋଦୟଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରିବା ହେବେ। ପୀତାମ୍ବର ଭୋଇ ଆଜିର ଅନ୍ୟତମ ପ୍ରେରଣାଦାୟୀ ପ୍ରକୃତ ମାଲା ଉତ୍ସବ ଅବସରରେ ମଞ୍ଚାସୀନ ହୋଇଥିବା ମାନ୍ୟବର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆଜି ଆମ ଘରେ ଅଛନ୍ତି ଆମର କହି ଆମ ଭାରତର ଗର୍ବ ଗୌରବ ପଦ୍ମଶ୍ରୀ ପଟ୍ଟନାୟକ ସାର୍। ମଞ୍ଚାସୀନ ହୋଇଥିବା ସମସ୍ତ ସମ୍ମାନିତ ଅତିଥି ଏବଂ ଆଜି ମଞ୍ଚରେ କିମ୍ବା ଆମ ସମ୍ମୁଖରେ ଉପସ୍ଥିତ ଥିବା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପରିବାର ସମସ୍ତ ସଦସ୍ୟ ସଦସ୍ୟା, ଆଉ ଏଇ ମଞ୍ଚରେ ଯୋଡ଼ି ହୋଇଥିବା ଆମ ୱେବିନାର ସହିତ ଯୋଡ଼ି ହୋଇଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଲେଖକ, କଳାପ୍ରେମୀ ବନ୍ଧୁଗଣ, ସାହିତ୍ୟ ପ୍ରେମୀ ବନ୍ଧୁଗଣ, ଯେ ଉଚ୍ଚିଷ୍ଟକୁ ଭଲ ପାଉଥିବା ବା ଉଚ୍ଚିଷ୍ଟର ମାନେ ହେଲା ଆଜି ପୁରା ଜାଗ୍ରତ ହେଲା ବୋଲି ମୋତେ ଲାଗୁଛି। ଯେହେତୁ ଆଜି ପୁରା ଏବଂ ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଭଉଣୀ ଲିପ୍ସା, ଆଜିର ଶୁଭ ଅବସରରେ ମୋ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଆମକୁ ଆମ ଛାତ୍ରଛାତ୍ରୀ ମାନଙ୍କ ସହିତ ଆମକୁ ଉତ୍ସାହିତ କରିବେ
ଆମର ଭାରତର ଗୌରବ କହିବା ଶ୍ରୀଯୁକ୍ତ ପଟେଶ ସାହୁ ସାର୍ ବାସ୍ତବରେ ସେ ଆମ କଳାହାଣ୍ଡିର ଗୋଟେ ମହକ କିମ୍ବା ବାସ୍ନା, ଯେମିତି ବାସ୍ନାଟା କଳାହାଣ୍ଡିରେ ସୀମିତ ହିଁ ନୁହେଁ, ଆଜି ଭାରତ ସାରା ଆଜି ତାଙ୍କର ଯେଉଁ ବାସ୍ନା ସବୁ ଭାରତ ସାରା ସୀମିତ ହୁଏ। ଆଉ କହିବି କଳାହାଣ୍ଡି ବିଭୂତି ବି କହିପାରିବ, ବିଭୂତି ଯେମିତି ଲଗେଇଲେ ତାର ବାସ୍ନା ଚାରିଆଡ଼େ ମହକ, ସେଭଳି ଆମର ପଟେଲ ସାର୍ ଆଜି ତାଙ୍କୁ ବୋଲି ସାରା ଭାରତ ଆଜି ତାଙ୍କୁ ଚାଲିଛି। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ, ଆଜି ତ ଆମର ପିଲାମାନେ ଏନକରେଜ ହେବା କଥା ସାର୍ଙ୍କୁ ଦେଖିକି, ତାଙ୍କୁ ଆଦର୍ଶରେ ଯେତେ ଆଦର୍ଶ ରହିଛି ପୁରୁଷ ହିସାବରେ ତାଙ୍କୁ ଗ୍ରହଣ କରିକି, ସେତେ ଆମର ବିଭିନ୍ନ ଡିପାର୍ଟମେଣ୍ଟ ଏଠୁ ଗଲା ପରେ ସେମାନେ ନିଜ ନିଜ ଗାର୍ଡେନରେ କିମ୍ବା ନିଜ ନିଜ ବାଡ଼ି ବଗିଚାରେ ଗଛଟେ ଲଗେଇବା କଥା, କାହିଁକି ନା ଯିଏ ଏ ବିଷୟରେ ଜାଣିଛି ସେ ଜାଣିଛି, କାହିଁକି ନା ମୁଁ ବି ଗଛ ପ୍ରେମୀ, ମୁଁ ବି ବହୁତ ଗଛ ମାନେ ଔଷଧୀୟ ଗଛ ଲଗେଇ, ଆଉ ସେଥିପାଇଁ ମୁଁ ସମସ୍ତ ବୋଲୁଛି ଗଛ ଲଗେଇବାର ଅଭ୍ୟାସ କରନ୍ତୁ। ଆଜି ଠାରୁ ପ୍ରତିଜ୍ଞା ନେବା କଳାହାଣ୍ଡି ୟୁନିଭର୍ସିଟି ଆଜିକୁ ବର୍ତ୍ତମାନ ଆରମ୍ଭ କରିବା ଯେ ପ୍ରତିଦିନ ମାନେ ପ୍ରତି ସିଜନରେ ବର୍ଷାନ୍ତ ସିଜନରେ ଆମେ ଗଛ ଲଗେଇବା ବ୍ୟବସ୍ଥା କରିବା ବା ଗଛ ଲଗେଇବା ଅଭ୍ୟାସ କଲେ ହୁଏତ ଯେମିତି କରୋନା ସମୟରେ ଆମେ ଯେମିତି ଅକ୍ସିଜେନ ଅଭାବ ହେଇଥିଲା ଆଉ ଯାହା ଇକୋଲୋଜିକାଲ ଇମ୍ବାଲାନ୍ସ ଅଛି ସେଟା ହୁଏତ କିଛି ପରିମାଣ ଚେକ୍ ହବ ଆଶା ରଖୁଛି। ଏବଂ ଏ ଅବସରରେ ସେ ଆଜି ଆମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କଲେ ତାଙ୍କ ମତ ରଖି ଭିଟା ମାଟିରେ ପଡ଼ିବ, କାହିଁ କେମିତି ସେ ତାଙ୍କ ଭିତରେ ଆମ କଳାହାଣ୍ଡି ମାଟି ବା ତାଙ୍କ ମାଟି ଏଇ କଳାହାଣ୍ଡି ମାଟିରେ ପଦ୍ମ ଫୁଟେଇ ପାରିଥିଲେ ବାବୁ, ଯେଉଁଠି ଆଗରୁ କହୁଥିଲି ବିଭୂତି ବିଭୂତି କିମ୍ବା ଚହଟିଥିଲେ ମହକ କରିପାରିଥିଲେ, ସେ ନିଜର ଅନୁଭୂତି ସେ ବଖାଣିବେ। ତେଣୁ ଏ ଅବସରରେ ଶ୍ରୀଯୁକ୍ତ ସାହୁକୁ ସାର୍ଙ୍କୁ ମୁଁ ପୁନର୍ବାର ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ବହୁତ ବହୁତ ଧନ୍ୟବାଦ ସାର୍। ବାସ୍ତବରେ ଆମର କୁଳ ସଚିବ ଯାହା କହିଗଲେ ସେ ଆମର ଓଡ଼ିଶାର ବିଭୂତି କହିପାରିବା, ଓଡ଼ିଶାର ବଣମଲ୍ଲି କହିପାରିବା, ସେଇଥିପାଇଁ ତ ଆଜି ଶୀର୍ଷକରେ ଆମେ ଲେଖିଛନ୍ତି ଭିଟା ମାଟିର ପଦ୍ମ। ସମସ୍ତ ଶବ୍ଦ ତାଙ୍କ ପାଇଁ ଗ୍ରହଣୀୟ ଏବଂ ପ୍ରଯୁଜ୍ୟ ଅଟେ, ଶବ୍ଦ କମ୍ ପଡ଼ିଯିବ ସିନା କିନ୍ତୁ ତାଙ୍କୁ ବ୍ୟାଖ୍ୟା କରିବା ଶବ୍ଦରେ ସମ୍ଭବ ହବ ନାହିଁ। ପୁନର୍ବାର ମୁଁ କହୁଛି, ବର୍ତ୍ତମାନ ତାଙ୍କୁ ଏବଂ ତାଙ୍କ ବିଷୟରେ ଜାଣିବା ତ ତାଙ୍କର ପଦ୍ମଶ୍ରୀ ପାଇବାରୁ ଆମେ ଜାଣିପାରିଲେ ନିଶ୍ଚିନ୍ତ, କିନ୍ତୁ ତାଙ୍କ ସମ୍ବନ୍ଧରେ କିଛି କହିବା ପାଇଁ ମୁଁ ଆମନ୍ତ୍ରଣ କରିବି ଏବଂ ଅନୁରୋଧ କରିବି ଉଦ୍ଭିଦ ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ଘନଶ୍ୟାମ ବେହେରା ସାର୍ଙ୍କୁ ମଞ୍ଚରେ ଆସିବେ ଏବଂ ତାଙ୍କ ବିଷୟରେ ଆମକୁ କିଛି କହିବେ। ସମସ୍ତଙ୍କୁ ବହୁତ ନମସ୍କାର। ସମ୍ମାନନୀୟ କୁଳପତି ମହୋଦୟ, ଆଜିର ମୁଖ୍ୟ ଅତିଥି ତଥା ମୁଖ୍ୟ ଆକର୍ଷଣ ପଦ୍ମଶ୍ରୀ ପଟ୍ଟନାୟକ କୁମାର ସାହୁ ମହୋଦୟ, ବିଶ୍ୱବିଦ୍ୟାଳୟର କୁଳ ସଚିବ ମହୋଦୟ ଖୁସ୍ବୁ ମ୍ୟାଡମ୍, ମୋର ଅନ୍ୟାନ୍ୟ ସହକର୍ମୀ ଏବଂ ଅତି ପ୍ରିୟ ଛାତ୍ରଛାତ୍ରୀ, ଇଏ ଗୋଟେ କାଠିକର ପାଠ ମୋତେ ଦାୟିତ୍ୱ ଦିଆହେଇଛି, କାହା ବିଷୟରେ ମୋତେ କହିବା ଦରକାର ବେଳେ ତ୍ରୁଟି ହେଇଯାଇପାରେ, ଛାଡ଼ି ହେଇଯାଇପାରେ, ଏବଂ ଇଏ ଗୋଟେ କାଠିକର ପାଠ ମୋ ପାଇଁ। ଆଜି ଆମ ପାଖରେ ଏଭଳି ଜଣେ ତେଜସ୍ୱୀ ବ୍ୟକ୍ତି ବିଶେଷ, ଯାହା ପାଇଁ ଆମେ କଳାହାଣ୍ଡି ଗର୍ବିତ, ଯାହା ପାଇଁ ସାରା ଓଡ଼ିଶା ଗର୍ବିତ, ଯାହା ପାଇଁ ସାରା ଭାରତ ଗର୍ବିତ, ସେ ଆଜି ଆମ ଗ୍ରହଣ ରହିଛନ୍ତି, ଯେ ନିଜ ଆନ୍ତରିକତା କର୍ମ ସହିତ ଅତି ପରିଶ୍ରମର ଚେଷ୍ଟା ସହିତ ନିଜ ପରିଚୟ ସୃଷ୍ଟି କରିପାରୁଛନ୍ତି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ। ତାଙ୍କର ବା ପରିଚୟ ଦେବା ମୋ ପାଇଁ ଗୋଟେ ମୂର୍ଖାମି ହେବ ନିଶ୍ଚିତ ଭାବରେ, ତଥାପି ମୁଁ ନିଶ୍ଚିତ ଭାବରେ ଦୁଇ ପଦ ତାଙ୍କ ବିଷୟରେ କହିବା ପାଇଁ ଚେଷ୍ଟା କରୁଛି, ଯଦି କିଛି ତ୍ରୁଟି ହୋଇଯାଏ ମୋତେ କ୍ଷମା କରିବି ସାର୍। ଶ୍ରୀଯୁକ୍ତ
ପଟ୍ଟନାୟକ କୁମାର ସାହୁ ନଭେମ୍ବର 13 ମସିହା 1968 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ନାନ୍ଦଲ ଗ୍ରାମରେ। 1970 ମସିହାରେ ଜୁନାଗଡ଼ ହାଇସ୍କୁଲରୁ ସେ 10ମ ପାସ୍ କରିଥିଲେ। ତାର ପରେ ପରେ ସେଇ ଅଜାଙ୍କର ପ୍ରେରଣା ଏବଂ ଉତ୍ସାହ ପାଇଁ ସେ ଉଦ୍ଭିଦ ବିଜ୍ଞାନ ତଥା ଔଷଧୀୟ ବୃକ୍ଷ ଉପରେ କାମ କରିବା ଆରମ୍ଭ କରିଦେଇଥିଲେ। 1980ରୁ 2017 ମସିହା ଭିତରେ ନାନ୍ଦଲ କୋପରେଟିଭ ସୋସାଇଟିରେ ସେ କିଛି ବର୍ଷ କାର୍ଯ୍ୟରତ ଥିଲେ। ତାପରେ ପରେ ବର୍ତ୍ତମାନ ସେ ନିଜେ ଅଶ୍ୱିନୀ କୁମାର କଳାହାଣ୍ଡି ବୈଦ୍ୟ ସଂଘର ସମ୍ପାଦକ ଏବଂ ସଂଯୋଜକ ଭାବେ କାର୍ଯ୍ୟରତ। ସେ ବିଭିନ୍ନ ସରକାରୀ ଅନୁଷ୍ଠାନ ଅଣସରକାରୀ ଅନୁଷ୍ଠାନ ଦ୍ୱାରା ବିଭିନ୍ନ ଉପାଧି ପାଇଛନ୍ତି, ସେଥିମଧ୍ୟରୁ ବନୌଷଧି ବିଶାରଦ, ଧନ୍ୱନ୍ତରୀ ପ୍ରବୀଣ, ହର୍ବାଲ ଏକ୍ସପର୍ଟ, ଧନ୍ୱନ୍ତରୀ ସମ୍ମାନ, ଆୟୁର୍ବେଦିକ ଶିରୋମଣି, ପ୍ରକୃତି ବନ୍ଧୁ ପୁରସ୍କାର ଏବଂ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଜଣେ ଲେବର ଇଣ୍ଟରନ୍ୟାସନାଲ ମେଡିକାଲ ସୋସାଇଟିର ଜଣେ ମେମ୍ବର ହିସାବରେ ଅଛନ୍ତି। ସେ ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ ସେମିନାର ଗୁଡ଼ିକରେ ଯୋଗ ଦେଇ ଭାରତର ଔଷଧୀୟ ବୃକ୍ଷ ତଥା ଲୁପ୍ତ ପ୍ରାୟ ପାରମ୍ପରିକ ଚିକିତ୍ସା ପଦ୍ଧତିର ପ୍ରଚାର ପ୍ରସାର କରିଆସୁଛନ୍ତି। ତାଙ୍କର 1.5 ଏକର ବିସ୍ତୀର୍ଣ୍ଣ ଜମିରେ ପ୍ରାୟ 3000ରୁ ଅଧିକ ଔଷଧୀୟ ବୃକ୍ଷ ଲଗାଇଛନ୍ତି। ତନ୍ମଧ୍ୟରୁ ପ୍ରାୟତଃ 500ରୁ ଅଧିକ ପ୍ରକାର ପ୍ରଜାତିର ଔଷଧୀୟ ବୃକ୍ଷ, ଅନେକ ବିଲୁପ୍ତ ପ୍ରଜାତିର ଏବଂ କେତେକ ବୈଦେଶିକ ଔଷଧୀୟ ବୃକ୍ଷ ଏବଂ ସମ୍ପୃକ୍ତ ହୋଇକି ଅଛି। ନିକଟ ଅତୀତରେ ତାଙ୍କର ଭାରତୀୟ ପାରମ୍ପରିକ ଚିକିତ୍ସା ବିଧି, ଔଷଧୀୟ ବୃକ୍ଷର ବ୍ୟବହାର ତଥା ସଂରକ୍ଷଣରେ ତାଙ୍କର ଅବଦାନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସାର ପାତ୍ର ହୋଇଛନ୍ତି। ପାରମ୍ପରିକ ଚିକିତ୍ସା ବିଧିରେ ପାରଙ୍ଗମ ତାଙ୍କର ସେଇ ନିଜ ଅଜାଙ୍କ ପ୍ରେରଣା ଏବଂ ସ୍ରୋତ ବୋଲି ସେ ନିଜେ କହିଥାନ୍ତି। ତେଣୁ ଆଜି ଆମେ ବି ଆଶା ଓ ବିଶ୍ୱାସ ଆଜି ଉଦ୍ଭିଦ ବିଜ୍ଞାନ ବିଭାଗ ଦୁଇଥର ପଟ୍ଟନାୟକ ସାର୍ଙ୍କ ବଗିଚାକୁ ଯାଇଛୁ, ବୃକ୍ଷ ଦେଖିଛୁ ଏବଂ ଆମେ ନିଶ୍ଚିତ ଭାବରେ ଲାଭବାନ ହେଇଛୁ। ତେଣୁ ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସାର୍। ଖୁବ ସଂକ୍ଷିପ୍ତରେ ଆପଣ ବହୁତ କିଛି ଆମର ଶ୍ରୋତା ମାନଙ୍କୁ କହିଗଲେ। ତେବେ ଏତିକି କହିବି, ଯାହା ବି ତାଙ୍କର କ୍ୱାଲିଫିକେସନ, ଯାହା ବି ତାଙ୍କର ପ୍ରଫେସନ, ତା ଭିତରେ ପଦ୍ମଶ୍ରୀ ପାଇବାର କୌଣସି ଆବଶ୍ୟକତା ବା ସେମିତି କୌଣସି ଦରକାର ନଥିଲା। ଏହା ତାଙ୍କର ପ୍ୟାସନ ବୋଲି ଆମେ କହିପାରିବା, ଇନ୍ ସର୍ଟ। ଆଣ୍ଡ ଦାଟ୍ ଇଜ ଦ ଗ୍ରେଟ୍ ଆଣ୍ଡ ବିଗେଷ୍ଟ ଇଣ୍ଟ୍ରୋଡକ୍ସନ ଅଫ ପଦ୍ମଶ୍ରୀ ପଟ୍ଟନାୟକ ସାହୁ, ହାଉ ଏ ପ୍ୟାସନ ଟର୍ନ ହିମ୍ ଟୁ ଅର୍ନ ପଦ୍ମଶ୍ରୀ ଫର୍ ଆୱାର ସଏଲ। ତେବେ ଆଉ ବିଳମ୍ବ ନ କରି, ଯେଉଁଥିପାଇଁ ଆମର ଛାତ୍ରଛାତ୍ରୀ ମାନେ ଖୁବ ଉତ୍ସାହିତ ଏବଂ ଛୋଟ ଛୋଟ ଆଖିରେ ସେମାନେ ଚାହିଁ ରହିଛନ୍ତି କେତେବେଳେ ଆଜିର ଆମର ବିଶିଷ୍ଟ ଅତିଥି ମହୋଦୟ କିଛି କହିବେ, ସେଇଥିପାଇଁ ତ ଆମର କୁଳପତି ମହୋଦୟ ଦେଇଛନ୍ତି ଆଜିର ଶୀର୍ଷକ, ପିଟା ମାଟିରେ ପଦ୍ମ। ତେବେ ଏହି ଶୀର୍ଷକର ଉପଯୋଗିତା କ'ଣ ଏବଂ ପ୍ରଯୁଜ୍ୟତା କ'ଣ, ତାହା ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ପିଲାମାନେ ତୁମେ ତାଙ୍କର ଦୀପଦ କଥା ଶୁଣିଲା ପରେ ଜାଣିପାରିବ। ତେବେ ଆଉ ବିଳମ୍ବ ନ କରି ମୁଁ ଅନୁରୋଧ କରିବି ଏବଂ ନିମନ୍ତ୍ରଣ କରିବି ଆଜିର ଆମର ଏହି ମୁଖ୍ୟ ଅତିଥି ପଟ୍ଟନାୟକ ପିଲାମାନେ।
উপস্থিত কলাহান্ডি ইউনিভার্সিটি কুলপতি মহোদয় শ্রীযুক্ত সঞ্জয় শতপথী, বটনিক বিভাগ যদি আমার অনেক শিক্ষক বৃন্দ তথা উপস্থিত আমার ইউনিভার্সিটির কর্মচারী আমার যে অনেক ম্যাডাম আমার এই নৃত্য বিভাগের খুশবু ম্যাডাম কলেজের যেতে অনেক আমার ছাত্রবৃন্দ ছাত্রছাত্রী বৃন্দ সমস্ত মোর অভিনন্দন। আজ নিজকে বহু গর্ব অনুভব করছি, যেহেতু কলাহান্ডি কলাহান্ডি এটা গোটে মানে সুবর্ণর হাঁড়ি করলে অত্যুক্তি হব না। পচাশ বছর হল কলাহান্ডি বিচার চালিছি জঙ্গল মাধ্যমে, তারপরে জঙ্গলে প্রকৃতির পড়ু বিভিন্ন প্রকার বন্যজীব তথা পশু পক্ষী যা রয়েছে বর্তমান এই ভাগবণেশ্বর কবল রক্ষা নয় প্রকৃতির সরি কিংবা সহজ পান সেই আজ বর্ষা হওয়ার আমি টিকে মানে প্রকৃতি ইয়ে তাকে সে করবার নেই আত বর্ষ গলা পরে এমনি গোটে ইয়ে আসব ঠিক বর্ষা সিজনে বর্ষা হব নি, পুরা সিজনে খরা পড়িব, শীত সিজনে শীত হব নি, বর্ষা সিজনে শীত হব, এগুলা সব আমি যা এবে অনুমান করছু যে পরবর্তী বিশেষ কিছু অসুবিধা হয়ে পারে। তেমনি সমস্ত অনুরোধ আমার মানে কলাহান্ডি কিংবা উড়িষ্যা রাজ্যবাসী সারা ভারত নাগরিক মানুষ এবে যদি ন লাগবে তাহলে আগত বহু অসুবিধা হওয়ার দরকার বহু মশাই বিভিন্ন প্রকার নূন রোগ মারি বসছে যে রোগ পর্যন্ত এলোপাথি স্তরে আধুনিক ঔষধ গুড়াক কিছু কাম করুন বা ঔষধ বাহার করছি সেমানে কেবল খালি মানে গবেষণা করে আমি এই করলু সে করলু যে নোবেল প্রাইজ পাইকি আজ মানে আমার প্রকৃতির বহুবা যে চেরমূল ঔষধ খাই করি আমি নিজকে গর্ব মনে করছিল রোগ মুক্ত আমার পছারে অছি দেশ কাম কি দেশ কি হবা দেশ কাম মানে দেশ কি দেওয়া এই যে পদটা রয়েছে আমি ভারত আজ বড় বড় কোম্পানি বিজয় করে নিয়ে গেলেনি তো যেতে কোম্পানি আমি গোটে জিনিস করি কোম্পানি তো 10 টাকা দিচ্ছিল তার 10 গুণ পয়সাটা তাকে আমার দেশের সেমানে এক্সপোর্ট করে আমি তার 10 গুণ রেট দেখি কেড়া ধরো আমার কেড়ে লজ্জা লাগুছি তো এটি কথা মুখ কহিলি তো বর্তমান এবে সম্পর্ক কথা কবি সম্পর্ক গোটে হরিণ জাতীয় শঙ্কর গোটে এমতি জিনিস তার 12-14 বর্ষ হওয়া পাই সে শিব ধরে তো আজিকালি এই যে খাদ মনুষ্য গুড়াক যে রাক্ষস প্রকৃতি ধরিকি হরিণ শঙ্কর গুড়া কাটবার লাগি সেমানে তাঙ্কর বংশ বিস্তার করিপারুনাহান্তি যেহেতু শঙ্কর গোটে এমতি জিনিস সেইটি মানে যেতে প্রকার কফ রোগ শ্বাস রোগ এইভাবে যে আসছি কোভিড মহামারী এত গোটিয়ে পারে তার ঘোষণাটা ভুল করব সে শঙ্কর সিং আজিকালি মানে জঙ্গলরে প্রাথমিক ভাবে সেটা আমার জঙ্গলী লোকমানে সংগ্রহ করলে আপে ধরব 10-12 বছর ধরে ধরব ফের পুরি তা মন্ডল সিংহ ভাগ এত বড় বড় মূল্যবান ঔষধ গুলা গবেষণা করি
मानसिक स्वास्थ्य र परिवर्तन कुठी हो त एटि काम गुटे प्रोजेक्टा आमे गुटे प्रथम ओडिसा रे ज्योतिषपुति करि गुटे गुटे अछि सेटा मु भुवनेश्वर सेमिनार पास करिले गुटे तानक्य अवजे माने खाइ त सेवा रे कहिबा बाहुले सेटा तानक्य तो पुरा नै दियो त सेइ ज्योतिषपुति रसायनता शास्त्र त जब ध्यान करिबो बेले मु बहुत जाय रे दै छि बहुत पिला रे तार माने थार बहुत मार पाई तार माने जो प्रकार आज के जो ग्रेड हे गला ए ग्रेड दिखि बहुत बड़ा प्रक्रिया माने ए कोइ कोइ से से सर्विस दे पाई तो ज्योतिषपति रसायन एटा प्रथम करे ओडिसा रे मूल मा बहुत पूरे पूरे वर्ष हो मो जो ज्योतिषपति रसायन का मो आनी की माने उपस्थापन करे ये क्या करे सेटा बहुत बहुत जो आनी ज्योतिषपति जरो ज्योतिषपति रसायन माने एक दुतो रो अन्य ले आमो ये जे गठन की शिक्षा के माने को देई तंग बना तो करू ये मुली पावर ही होते रे बोल तो ए भलिया क्या खाइले माने माइंड बहुत बढ़िया रहो आओ जो माने माइंड का आपन जो इम्यूनिटी पावर का भी बहुत बढ़िया रहो सहज नष्ट करे बहुत दिन रहो यदि भाई तो होय छात्र मान को भी अनुरोध कर से माने ए स्तर को आसीले बड़ बड़ मूल्यवान चीज सुना रहे छी सेटा भी सामने आ कोई पा आओ ए जो मेंटालिटी को कथा करले तो मेंटालिटी ए कि आपन को ज्योतिष बुद्धि को सहाय मेंटालिटी विभिन्न स्तर रे तो मेंटालिटी का को निर्णय हला तो के वाला कोटि कोण गोटे विषाक्त फल गुटे दे खाइ देला तो एंटी गोटे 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 विषाक्त फल अछि पर 10 वर्ष 15 वर्ष थाई जेसन पर रे रहियो किंतु हम आयुर्वेद एमिति औषध गुडा करथि हमें ता विष को जे अमृत न करि औषध क्या करिवो बोले औषध अक्षत कह जाए आने विष को अमृत कि करा जाए सेटा आयुर्वेद कहले तार मेथड टा लगाए कि सेई जान ता विष को अमृत करि जाने जदि व्यवहार करिवो तारे मेंटालिटी के सुधारो भगवान सति के हवा बर्तमान विलुप्त हवा को पूरा मान ओडिशा ओडिशा का ही सारा मान भारत बर्ष विलुप्त हो गया देखो तो आप मूल्यवान पानी आंब जो स्वर्गी रोग व्यवहार होगा 100% काम स्वर्गी रही आपणकर आ गए अच्छी रासना जो कि 84 प्रकार बाहर कर बर्तमान सेटा दिल्ली मार्केट जो थी तांकर हरमोन मंडी अच्छी से 14,000 टंका के दे दिलु हमर प्रथमे थिला 64 प्रकार बात तापरे 80 प्रकार बात को आसीला तापरे 84 प्रकार बात को आसीला ता ए बर्तमान ये आधुनिक जो रे ए लोग को सुविधा हो सकत को मा सकत 10 प्रकार बात को नले तो 110 प्रकार बात को चेंज कर दिया रा ए आजकल जो एलोपैथिक मेडिसिन रो जो कुप्रभाव सेति पाए माने वायु जनित रोग विशेष परिमाण में बढ़ी जाती तब तक आम अंतर चलुना चेर मूल द्वारा कहीं ठीक करने दृष्टान नहीं रही है तेणुक छात्र मान को अनुरोध कर तो सेटा के बजाय रोक संकीर्णता मानते बची रही छात्र मान से पोस्ट कर जंगली आलु जंगली आलु जो अच्छी बड़ मान शक्तिशाली रसायन मेडिसीन ताकूर पोड़ी जब एक मस लोक जो खाई हेल्थ उन्नति बहुत हम आड़ा जिन रही आज कल तो आमे कहू किबे बाबा जोटा अच्छे रो बोली कहती आम आयुर्वेदिक जिन राजस्थान में गली कहती रोदंती फल तो केपारिश मुनि पत्नी ना कहते केपारिश मुनि आपण करसूल होली डेली तीन टाइम कैसूल जो 6 मास देवे बोले शरीर भितर जो क्षत विक्षत आपको चिकित्सा जो 6 मास मेडिसिन दौर खाइले मैं एक्सट्रा करेंगे
Nobel Prize Foundant, Eta Motor, Eta Beli Motema di Padi, Eta Kokuti Nasai Galani, Au, Sori Reza di Gokke, Maero Padi Cici Sakola Pre Gokke Robo, Dove Gegi Au, Di Gogo Suti Au, Taku Dove Avali Po Au, Medisin Nasai, Eno Gori, Adi Rogi, Dua Kri Tora Chantra Wanu Kuma Uros Kuti, Eno Lo Ucho Sikha, Au, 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 Sorta sara bisu jago titi to titi sata ane hi cesta kore parivartan kori bara emu samasta mu dino to anuro je eti bhai samasta chatra bondho lai bara ok nam ti sat do sikha jadi hegala, kalau tak sedih, baik tuh sih loh. Jadi kami udah itu tau loh. Ame ini semua ini gas tipe hegala beri. Kali jadi, tiro di kalau kita coba cari apa sih air puyuh ini. Apa no, ekmas ekus dini jadi, bagaikan cari sedih kudu kol kol beri cuma jadi, jadi panik tuh malah beri tuh beri. Apa no kalau jadi coba, jadi lah topsi, tuh bahan malah. Ada jelas satu kata, mau dijek bawa jadi dijek begini. Jadi, ini baik. Nida bala bala itu kalau macam apa lagi? Udah terusi kata tar mana rohajiran yang sama jadi marah pun masih nuntut aku sih mana bapak masih gitu terusi lo bala terusi mulai terusi bokap terusi belum ada terusi pertun terusi aja ram terusi aja apa namanya udah aja to amal usah terusi aja pola terusi kasusnya udah jodoh mana terusi aja doa terusi segala macam bukti macam doa pola juga ram यार जो जो प्रकार माने तार वायु सुगंध करी हो अन्य कौन सी वस्तु सुगंध करी पाते तो घर कौन से मार्ग में हो वह कौन से तेलंगाने में तो पसी होने एक और बार निजो घरों माने द्वार में तो सामना को पीछे जोर थाली की अलग अच्छा रहे हो तुलसी को अच्छा रहे हो आपन को आलू की चीज कौन होगी जो टाइम वो एक देखो थे आपन को रो माने ये अपना सब चीज सजो टाइम सेटा शिवम कौन सेटा ब्रह्मा ब्रह्मा जस्ती बोले बारी तो से गोचर जब बारी बोले देखा जो तार भी तीन दोस्त ना सो हम लोग सॉरी सब पंतो माहौल ओ से पंतो माटी पानी पवन तो अग्नि के पास तो तीन से तैयारी ताकि तीन जन कोई चलना कर जान को बातों में तो कपो क्या ऊपर साइंटिस्ट ठीक है सॉरी सालों माने फॉरेन जो बड़ो बड़ो साइंटिस्ट कौन दो विशाल तो ठीक है सॉरी पूरा हेलो रिली तो ये बाबा एक ही अच्छी हमरो ये चरण संगीता सुस्त संगीता तापर बात बहुत है तीन जनों के लिए तो अपन परिश्रम के साली सुस्त तो सल्ले थी किसान तापर बात बहुत है डायरिंग भी चला से रोग भी जानता है तो एक ही उन्होंने को ताकत दी तो आज ये सुस्त कम करो जो प्लास्टिक सर्जरी सारा किसान को मन चमक मन ये कर दी थी एमटी बुढ़े पदार्थ से जा ये तो बहुत बहुत सारा किसान ने को ताकत आपन होने की मतलब प्लास्टिक सर्जरी समय का होने स्तर पर ये कर दी इस सुस्त पदार्थ का ताकत मन पूरा सबसे चीज है आप लोग बताओ एमटी कोई नहीं तो आपन करो जाने लोगों को ना लोग सब पिस्ते लाते हैं क्या आधुनिक लोग कैंसर लोग हमारे आयुर्वेद के लोगों को रोग लोगों ने माने ये जो आपन कौन पड़े कौन पड़े वो सोचा पड़े थे क्योंकि वैसे दोसा ने माने ये कर दी माने लोगों को ये कर दो और एलोपैथी वाले सब माने कौन पड़े बहुत खुश तो हमारे जोड़ों का और बरान वाले उनके पद्धति जोड़ों का भी जो जंप पानी रहेगा तार भी आपको उसका भी डिड वो प्रकार जंप जंप व्यवहार करेंगे वो जाएगा लोग फिर तब कौन करेंगे नहीं ताकि एमसी बोले जिन्हें सेवा दिया हमारा आईपीएस नहीं होगी ठीक है नाटो टीम संगे के लिए ठीक है निधन निधन ही कलाम सेटी
ଆଇବେ କଲେଜ ମାଧ୍ୟମରେ
କରତାଳି ଟିକେ କମ ଲାଗୁଛି ପିଲାମାନେ ଅଶେଷ ଅଶେଷ ଧନ୍ୟବାଦ ସାର୍ ତେବେ କାହିଁକି ଦିଆ ହେଇଥିଲା ଶୀର୍ଷକ ଦିଆ ଝୁମିଛି ପିତାମାଟିର ପଦ୍ମ ମୁଁ ଭାବୁଛି ଅଳ୍ପ ବହୁତ ସମସ୍ତେ ଏଠାରେ ହୃଦୟଙ୍ଗମ କରିପାରିଥିବ ପିଲାମାନେ କଣ କହୁଛ ଜୋରେ ଶୁଭିଲାନି ତେବେ ସାର୍ଙ୍କର କଥା ଆରମ୍ଭ ହୋଇଥିଲା ବର୍ତ୍ତମାନର ଇଣ୍ଟରନ୍ୟାସନାଲ ସ୍ତରରେ ଯୋଉଟା ଆମର ତର୍କ ବିତର୍କର ବିଷୟ କ୍ଲାଇମେଟ ଚେଞ୍ଜ ଆଣ୍ଡ ଗ୍ଲୋବାଲ ୱାର୍ମିଂ ଆଣ୍ଡ ପରିବେଶ ଅସନ୍ତୁଳନ ବିଷୟରେ ଏବଂ ତେଣୁ ଏବଂ କରିଥିଲା ଯୁବଗୋଷ୍ଠୀକୁ ସେ ଅନୁରୋଧ କଲେ କିଭଳି ତୁମେମାନେ ଆମର ଏଇ ମାଟି ପାଇଁ ଆମର ଏଇ ଦେଶ ପାଇଁ ଆମର ଏଇ ରାଜ୍ୟ ପାଇଁ କିଛି କରିପାରିବ କାହିଁକିନା ତୁମେମାନେ ହଉଛ ଆଜିର ଭବିଷ୍ୟତ ଯେମିତି ପଦ୍ମଶ୍ରୀ ପଟ୍ଟନାୟକ ସାହୁ ମହୋଦୟ ତାଙ୍କର ଅଜାଙ୍କର ଥିବା ଟ୍ରାଡିସନାଲ ନଲେଜକୁ ଆଗକୁ ନେଇକି ଯାଇ ଆଜି ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ବିବେଚିତ ହୋଇଛନ୍ତି ଏବଂ ପାଇଛନ୍ତି ମଧ୍ୟ ତୁମେମାନେ ମଧ୍ୟ ସେହିପରି ନିଶ୍ଚିନ୍ତ ଭାବରେ ଅଦମ୍ୟ ଉତ୍ସାହ ଏବଂ ସାହସ ବଳରେ ସବୁକିଛି ପାଇପାରିବ ମାତ୍ର ପ୍ରଥମେ ତୁମେ ନିଜର ମାଟିକୁ ମାନିବା ଦରକାର କାହିଁକି ନା ଏଇ ପଞ୍ଚଭୂତ ଏବଂ ଏଇ ମାଟିରେ ଆମେ ବଢିଛନ୍ତି ଏଇ ମାଟିରେ ଆମେ ଜନ୍ମ ହେଇଛନ୍ତି ଖୁବ ସୁନ୍ଦର ସେ ଗୋଟେ କଥା କହିଗଲେ କି ଯୋଉ ମାଟିରେ ଯୋଉ ପାଣିପବନରେ ଆମେ ବଢିଛନ୍ତି ସେଠିକାର ଜଳବାୟୁ ସେଠିକାର ଚିକିତ୍ସା ପଦ୍ଧତି ସେଠିକାର ବୃକ୍ଷ ତାର ଚେରଳି ତାର ଗଛଲତା ତାର ପତ୍ରପାଳ ତାର ଛାଇ ଏସବୁରେ ହିଁ ଆମ ଶରୀର ବେଶୀ ରେସ୍ପନ୍ସ କରେ ଆଣ୍ଡ ମୁଁ ଭାବୁଛି ସେଟା ନିଶ୍ଚିନ୍ତ ଭାବରେ ପୁରାପୁରି ସତକଥା କାହିଁକି ନା ଆମର ଲୋକମାନେ ଯେତେବେଳେ ଯାଇକି ଫରେନରେ କି ଯୋଉଠି ବି ରହିଲେ ସେମାନେ ସେଇ ଦେଶୀ ଦ୍ରବ୍ୟ ବା ଦେଶୀ ଜିନିଷ ପାଇଁ କୋଉଠି ନା କୋଉଠି ମନ ଭିତରେ ସବୁବେଳେ ଏକ କୋଣ ରହିଥାଏ ସେମାନଙ୍କର ଏବଂ ସେଇ ଚିକିତ୍ସା ପଦ୍ଧତି ବା ସେଇ ମାଟି ସେଇ ପବନରେ ବହୁତ ରୋଗ ମଧ୍ୟ ଭଲ ହେଇଛି ବହୁତ ଲୋକଙ୍କର ବଡ ବଡ ବେମାରୀ ମଧ୍ୟ ଭଲ ହେଇଯାଇଛି ନିଜ ମାଟିକୁ କେବଳ ଫେରି ଆସିବା ଦ୍ଵାରା ନିଜର ଏଇ ଚିକିତ୍ସା ପଦ୍ଧତି ଦ୍ଵାରା ତେଣୁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି ତମେମାନେ ନିଶ୍ଚିନ୍ତ ଭାବରେ ଏଇ ଯୋଉ ପ୍ରେରଣା ପାଇଲ ଆମର ତାହାକୁ ଦେଖ ଏତିକି ସମୟ ସେ କହିଲେ କେତେ ସରଳ ତାଙ୍କର କଥାବାର୍ତ୍ତା କେତେ ସରଳ ତାଙ୍କର ବେଶ ପୋଷାକ କିନ୍ତୁ ସେ ଯୋଉ କଥା କହିଗଲେ ସେ ଯୋଉ ଡିସ୍କସନ କରିଗଲେ ତାହା ତୁମେମାନେ ୟୁଟ୍ୟୁବରେ ଦେଖୁଥିବା ସେ ଟେଡ୍ ଏକ୍ସ ଟକ୍ସରୁ କୌଣସି ମାତ୍ରାରେ କମ୍ କି ମୁଁ ଭାବୁଛି କମ୍ ନୁହେଁ
ସେଠି ଇଂରାଜୀ ଆଉ ହିନ୍ଦୀରେ ବିଭିନ୍ନ ଭଲ ଭୋକାବୁଲାରୀ ୟୁଜ୍ କରିକି ପ୍ରେଜେଣ୍ଟେସନ ଦଉଛନ୍ତି ଆଉ ଏଠି ଅତି ସୁନ୍ଦର ସରଳ ସାବଲୀଳ ସୁମଧୁର ଓଡ଼ିଆ ଭାଷାରେ ସିଏ ତୁମକୁ ବହୁତ କିଛି କହିଗଲେ ଆମକୁ ବହୁତ କିଛି କହିଗଲେ ତେବେ କିପରି ଷଷ୍ଠ ଶ୍ରେଣୀରେ ପଢିଥିବା ଷଷ୍ଠ ଶ୍ରେଣୀରେ ପଢିଥିବା ତାଙ୍କର ଏକ ବହି ଯେଉଁଥିରେ କି ମେଡିସିନାଲ ପ୍ଲାଣ୍ଟସ ବିଷୟରେ 30ଟା ମେଡିସିନାଲ ପ୍ଲାଣ୍ଟସ ବିଷୟରେ କିଛି ଲେଖା ହେଇଥିଲା ତାହା ମାତ୍ର ତାଙ୍କର ପ୍ରେରଣାର ଉତ୍ସ ଥିଲା ସେଇଠୁ ଆରମ୍ଭ ହେଇଥିଲା ପଞ୍ଚମ ଶ୍ରେଣୀ ବା ଷଷ୍ଠ ଶ୍ରେଣୀରୁ ତାଙ୍କର ଏହି ପ୍ରକୃତିକୁ ବଞ୍ଚେଇବା ଏବଂ ବିଭିନ୍ନ ଔଷଧୀୟ ବୃକ୍ଷ ମାନଙ୍କୁ କଲେକ୍ସନ କରିବାର ଏହି ଅଭିନବ ଉପାୟ ତେଣୁ ମୁଁ ଏଇଟା କହିବାର ଅଭିପ୍ରାୟ ଏହିକି ଯେ କିଛି ଭଲ କରିବା ପାଇଁ ବା କିଛି ଯଦି କରିବା ପାଇଁ ମନରେ ଇଚ୍ଛା ଅଛି ଆଗ୍ରହ ଅଛି ତେବେ କୌଣସି ପ୍ରତିକୂଳତା ବିଶେଷତଃ ବଡ ରିସର୍ଚ୍ଚ ସ୍କଲାର ହେବା ବା ବଡ ଇଣ୍ଟରନ୍ୟାସନାଲ ଡିଗ୍ରୀ ହାସଲ କରିବା ବା ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁସନରେ ପାଠ ପଢିବାର ସେତିକି ଯେ ଆବଶ୍ୟକତା ବହୁତ ବେଶୀ ନାହିଁ ତାହା ଏଠାରେ ସେ ଆମର ତାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଆଉ ଗୋଟେ କଥା ସେ ଆମକୁ କହିଗଲେ ତୁମେମାନେ ଡେଫିନାଇଟଲି ଯାଇକି ଭଲ ଲ୍ୟାବରେ ରିସର୍ଚ୍ଚ କର ଭଲ ଜାଗାରେ PhD କର କିନ୍ତୁ ଡୁ ନଟ୍ ପ୍ରାକ୍ଟିସ୍ ଏନି ସାଇନ୍ସ ୱିଦାଉଟ୍ ଏନି କନ୍ସାଇନ୍ସ ତେଣୁ ଏହା ନିଶ୍ଚିନ୍ତ ଭାବରେ ଦରକାର ଯଦି ଆମେ ସାଇନ୍ସକୁ ୱିଦାଉଟ୍ ଏନି କନ୍ସାଇନ୍ସ ପ୍ରାକ୍ଟିସ୍ କରିବା ଆମେ ଯାହା ଚାହୁଁଛନ୍ତି ତାର ଅପୋଜିଟ୍ଟା ପାଇବା ଏବଂ ଉନ୍ନତିର ଠିକ୍ ଅପୋଜିଟ୍ ଆଡ଼କୁ ଆମେ ଗତି କରିବା ଯୋଉଟାକି କିଛି ମାତ୍ରାରେ ଆମର ଲାକ୍ଷଣ୍ୟ ରହୁଛି ଏବଂ ସେଇଥିପାଇଁ ବିଶ୍ୱ ସ୍ତରରେ ଆମେ ପରିବେଶ ସନ୍ତୁଳନ କଥା କହିଲେ କ୍ଲାଇମେଟ୍ ଚେଞ୍ଜ କଥା କହିଲେ ଏକ କ୍ୱେଶ୍ଚିନ୍ ମାର୍କ ଆସୁଛି ସମସ୍ତଙ୍କର ସେଇଟା ଡିସ୍କସନର ବିଷୟ ହେଉଛି ଏବଂ ସେଇଟା ପ୍ରୋବ୍ଲେମଟା ଆଇଡେଣ୍ଟିଫାଏ କରିପାରିବାର ସମୟ ଆମ ପାଖରେ ଆସି ପହଞ୍ଚି ଯାଇଛି ଆଉ ଗୋଟେ କଥା କହିବି ସବୁବେଳେ ଗୋଟିଏ କଥା କୁହାଯାଉଛି ଧନୀ ଓଡ଼ିଶାରେ ଗରିବ ଓଡ଼ିଆ ଆଉ ଗରିବ କଳାହାଣ୍ଡିଆ ତେବେ ମୁଁ କହିବି ଏଇ ଧନୀ ବା ସମୃଦ୍ଧି ହବାର ସମୃଦ୍ଧ ରାଷ୍ଟ୍ର ହବାର ବା ସମୃଦ୍ଧ ଜିଲ୍ଲା ହବାର ଡେଫିନେସନ ନୁହେଁ କେତେ କଳକାରଖାନା ଆମେ ଗଢିଲେ କେତେ ପୁଞ୍ଜି ଆମେ ବିନିଯୋଗ କଲେ ଏବଂ କେତେ ଆମେ ମୁଣ୍ଡ ପିଛା ଆୟ ରହିଲା କେତେ କୋଠାଗଢି ଆମେ ଗଢି ତୋଳିଲେ ପ୍ରକୃତ ସମୃଦ୍ଧ ଓଡ଼ିଶା ବର୍ତ୍ତମାନ ପ୍ରକୃତ ସମୃଦ୍ଧ କଳାହାଣ୍ଡି ପ୍ରକୃତ ଧନୀ କଳାହାଣ୍ଡି ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚି ଯାଇଛି ଆଉ ସେ ପ୍ରକାର କଥା ଶୁଣିବା ଆମ ପକ୍ଷରେ ବର୍ତ୍ତମାନ ଗ୍ରହଣୀୟ ନୁହେଁ କାହିଁକି ନା ସମୃଦ୍ଧି କହିଲେ ବର୍ତ୍ତମାନ ମୁଁ ଭାବୁଛି ଆମ ଓଡ଼ିଆ ଜାତିର ସମୃଦ୍ଧି ଆମର ଏ ଓଡ଼ିଆ ମାନଙ୍କର ସମୃଦ୍ଧି ଆମର ଏ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବାସୀଙ୍କର ସମୃଦ୍ଧି ଏବଂ ସମଗ୍ର ଭାରତ ବର୍ଷର ସମୃଦ୍ଧି ଏବଂ ସେ ସମୃଦ୍ଧି ଆମର ଅଛି ଆମର ସ୍ୱାଭିମାନୀ ହେବାରେ ଆମର ସାହସୀ ହେବାରେ ଆମର ସମର୍ଥ ହେବାରେ ଏବଂ ଆମର ଏଇଭଳି ଉଦାହରଣ ପାଲଟିଥିବା ପଦ୍ମଶ୍ରୀ ଶ୍ରୀ ପଟ୍ଟନାୟକ ସାହୁ ମହୋଦୟଙ୍କ ଭଳି ପ୍ରତିଭାମାନେ ଯେଦିନ ଆମର ଗୋଟେ କରି ଆଗକୁ ଉନ୍ମୋଚନ ହେଉଛନ୍ତି ତେବେ ସମୃଦ୍ଧ ଓଡ଼ିଶା ଏବଂ ସମୃଦ୍ଧ କଳାହାଣ୍ଡି ଏବଂ ପ୍ରକୃତରେ ଧନୀ କଳାହାଣ୍ଡି ବା ପ୍ରକୃତରେ ଧନୀ ଓଡ଼ିଶା ମୁଁ ଭାବୁଛି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଯାହାକି ବିଶ୍ୱ ଦରବାରରେ ଏବଂ ସମଗ୍ର ଭାରତ ବର୍ଷରେ ଆମେ କହିପାରିବା କିନ୍ତୁ ଯେମିତି ସାର୍ କହିଲେ ସେ ଚାବିକାଠି ବର୍ତ୍ତମାନ ପିଲାମାନେ ତୁମ ପାଖରେ ଏବଂ ତୁମ ହାତରେ କାହିଁକି ନା ଯେମିତି କହିଲେ ତୁମେ ହେଉଛ ଯୁବବର୍ଗ ଏବଂ ତୁମେ ହେଉଛ ଦେଶର ଭବିଷ୍ୟତ ତେବେ ମୁଁ ଭାବୁଛି ସମସ୍ତେ କିଛି କିଛି ଇନ୍ସପାୟାର ହେଲ ନଟ୍ ଫର ଦ ମୋମେଣ୍ଟ ବଟ୍ ଫର ଏ ଲାଇଫ୍ ଟାଇମ୍ I say that this is a lifetime experience. This is going to be a glorious history in the Kalahandi, for the Kalahandi University, for Kalahandi, for Odisha. Puni thare anurodh karibi pila manaku ek bar jor karatali nei dhanyabad pila mane ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଉଦ୍ଭିଦ ବିଜ୍ଞାନ ବିଭାଗକୁ କିଛି ଦାୟିତ୍ୱ ଦିଆହେଇଛି କିଛି ଭୂମିକା ଦିଆହେଇଛି ସେଥିପାଇଁ ମୁଁ କୁଳପତି ସାର୍ଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି
तेबे आमर उद्भिद विज्ञान विभाग रो किछि स्मृति रही छि पद्मश्री पुरस्कार प्राप्त पट्टाय साहू सारंग सहित तार गोटे छोटिया क्लिप आमे प्रिपेयर करिछु बहुत कम मिनिट रो सेटा मु वर्तमान अनुरोध करबी टिके चलेबा पई एवं टिके मंच तळ को जे पई अनुरोध करबी सेटा देखिबा पई समस्त को वर्तमान आमर कार्यक्रम उत्तिष्ठत कार्यक्रम आउ एक स्वतंत्र सोपान जहाँ पुनर्बार आम समस्त फैकल्टीज आउ स्टूडेंट्स मान इगरली वेट करते केते बेले आमर कुलपति महोदय विपद कहिबे तेणु आउ प्रतीक्षा न करी ए प्रतीक्षार अंत घटाइ जोरदार करतारी स्वागत करिबा आमर विश्वविद्यालय कुलपति प्रोफेसर संजय सरस्वती महोदय को सर ପିଲାମାନେ ତମ ପାଇଁ ଏଇଟା ଗୋଟେ ନିଶ୍ଚୟ ମହାର୍ଘ ମୁହୂର୍ତ୍ତ ମୋ ପାଇଁ ବହୁତ ବହୁତ ମହାର୍ଘ ମୁହୂର୍ତ୍ତ କାହିଁକିନା ଯୋଉ 4-5 ଜଣ ଆସିଛନ୍ତି ସେମାନଙ୍କ ସାଙ୍ଗରେ ମୋର ପରିଚୟ 20 ବର୍ଷ ହେଲା ଯୋଉମାନେ ସାଙ୍ଗରେ ଥିଲେ ତାଙ୍କ ଭିତରୁ କିଛି ଲୋକ ମରି ହେଇଗଲେଣି ଭୁବନେଶ୍ୱରରେ ଆମେ କ୍ରମାଗତ ଭାବେ ଆୟୁର୍ବେଦର ପ୍ରସାର ପାଇଁ ଗୋଟେ ମେଳା କରୁ ଯେଉଁଥିରେ ଅଶ୍ୱିନୀ କୁମାର ବୈଦ୍ୟ ସଂଘ ନାଇଁ କଣ ପଟା ଅଶ୍ୱିନୀ କୁମାର କଳାହାଣ୍ଡି ବୈଦ୍ୟ ସଂଘର ମୁରବୀ ଭାଗ ସମସ୍ତଙ୍କୁ ନେଇକି ସେ ସେଠି ପହଞ୍ଚୁଥିଲେ ଆଉ ବିଭିନ୍ନ ନୂଆ ପରୀକ୍ଷାର ଜିନିଷ ଦେଖୁ ମୁଁ ବସିକି ଚିନ୍ତା କରୁଥିଲି ମୁଁ ସେ 2002 ମସିହାରେ କଣ କରିଥିଲି ମାନେ ସାମ୍ନାରେ ଥିଲେ ପ୍ରାୟ 500 ବୈଦ୍ୟ ଓଡ଼ିଶାର ରାୟଗଡ଼ା କଳାହାଣ୍ଡି ମାଲକାନଗିରି କୋରାପୁଟ ବଲାଙ୍ଗୀର ତାଙ୍କ ଗୋଟେ କଥା ସେ ମଞ୍ଚରେ କହିଥିଲି ଆଇ ୱାଜ୍ ଦ ପ୍ରେସିଡେଣ୍ଟ ଅଫ୍ ଦି ଅର୍ଗାନାଇଜେସନ୍ ସମ୍ ମନ୍ଥ ଦ୍ୟାଟ୍ ୱାଜ୍ ଅର୍ଗାନାଇଜିଂ ଦ୍ୟାଟ୍ ଆଉ
ଚରକଙ୍କର ପାଠପଢା ସରିଗଲେ ଗୁରୁକୁଳରେ ସରିଲା ପରେ ଗୁରୁ କହିଲେ ତମେ ବର୍ତ୍ତମାନ ଯାଅ ସମାଜର ସେବାରେ ଲାଗିଯାଅ। ଗୁରୁ ଟିକେ ଭାବିଲେ କଣ କହିବେ, ସେଠୁ କହିଲେ ହଉ ତମେ ଗୋଟେ କାମ କର, ଟିକେ ଜଙ୍ଗଲରେ ଖୋଜ, ମତେ ଗୋଟିଏ ଗଛ କି ଲଟା ଆଣିକି ଦିଅ ଯାହାର ପତ୍ର ଫୁଲ ଫଳ ବା ଚେର କାହାର ଔଷଧୀୟ ଗୁଣ ନଥିବ, କିଛି ବି ଔଷଧୀୟ ଗୁଣ ନଥିବା ଗୋଟିଏ ଗଛ ବା ରକ୍ତ ଆଣିକି ମୋତେ ଦିଅ। ଚରକ କଲେ ଆଉ ଗୁରୁ ପ୍ରତୀକ୍ଷା କଲେ, ବର୍ଷେ ବି କିଏ ନଥିଲେ ଚରକ ଖେଳିବେ ନାହିଁ। ସେଠୁ ବହୁତ ବ୍ୟସ୍ତ ବିବ୍ରତ ହେଇକି ଶିଷ୍ୟର କିଛି ଅସୁବିଧା ହେଲାନି ତ, ଛାମୁଆ ଶିଷ୍ୟ ମାନଙ୍କ ଭିତରୁ ଜଣେ ଥିଲେ ଚରକ ଅଗ୍ନିବେଶ ସେସବୁ ଜଙ୍ଗଲ ଚରକ ଚରକ ନାଁ ଡାକିକି ବୁଲିଲେ। ବହୁତ ବାଟ ଗଲା ପରେ ଦେଖିଲେ ଦାଢି ଫାଡି ଉହୁଳି ପଡିଥିଲା, ଜଟ ହେଇଯାଇଥିବା ଚୁଟି, ପିଲାଟି ଉତ୍ତର ଦଉଛି ଗୁରୁଦେବ ମୁଁ ଏଠି ଅଛି। ଗୁରୁ ପାଖକୁ ଗଲେ କହିଲେ କଣ କଣ କହୁଛ, ଆଜି ପର୍ଯ୍ୟନ୍ତ ଏପରି ଏପରି କୌଣସି ଗଛ ଲତା ପାଇ ନାହିଁ ଯାହାର କୌଣସି ଅଂଶ ଔଷଧ ନାହିଁ। ଆମେ ଜାଣୁ ଆମ ଜ୍ଞାନଟା ସହିତ ଜଳି ଖରାପ ହେଲା ସେ ସାଙ୍ଗେ ଯାଉ ଔଷଧ ଆଣ ପକେଇ ଦିଅ ବାଡ଼ିଏ ପି ସରିଲା ନାଇଁ କି। କିନ୍ତୁ ଆମ ପ୍ରକୃତି ଆମକୁ ବହୁତ କିଛି ବହୁତ କିଛି ତାଙ୍କ ସାଙ୍ଗେ କେତେବେଳେ ବହୁତ ବସିଥାଏ ଗୋଟେ ନୂଆ ଜିନିଷ ଆଇଛି କଣ ପାଇଲେ ନା କୋଇଛା କଣ୍ଟା ଧାନ ବିଲରେ ଜାଣିଥିବ ଚିରଞ୍ଜୀବୀ ଜାଣିଥିବ ଧାନ କିଡ଼ କଣ ଚିତ ମନେ ପଡୁଛି କୋଇଖିଆ କଣ୍ଟା କୋଇଖିଆ କଣ୍ଟା ଧାନ ବିଲର ହିଡ଼ କଡ଼େ କୋଇଖିଆ କଣ୍ଟା ଗଛ ଥିବ କଣ୍ଟା କଣ୍ଟା ପୁରା ସବୁଆଡୁ କେମିତି ଗୋଲ ତାର ସବୁଆଡେ କଣ୍ଟା ବାହାରିଥିବ ସେଠୁ ବୋଉର କିଡ଼ନୀରେ ଷ୍ଟୋନ୍ ବାହାରିଲା ବୟସ ଅଧିକ ବାପା ଚାଲିଗଲା ପରେ ବୟସର ଗତି ସାଧାରଣ ପ୍ରାୟ 3-4 ଗୁଣ ଅଧିକ ସେଠୁ ଅପରେସନ୍ ହେବାର ସମ୍ଭାବନା ନଥିଲା। ମୁଁ ଜଣଙ୍କ ପାଖକୁ ଗଲି ରିଜନାଲ ରିସର୍ଚ୍ଚ ଭାବୁଥିଲି ତାର ଜଣଙ୍କ ପାଖକୁ ଗଲି ତାଙ୍କ ସାଙ୍ଗେ କଥା ସେଠୁ କହିଲେ ସଂଜୟ ଗୋଟେ ଜିନିଷ ଆଣିପାରିବ ଏବଂ ସେତେବେଳେ କଲ୍ୟାଣୀ ବୋଲି ଗୋଟେ କାର୍ଯ୍ୟକ୍ରମ ଟିଭିରେ କରୁଥିଲେ, ପ୍ରାୟ ଡାକ୍ତରମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା ଭାରତ କାଲି ଓଡ଼ିଶା ସେଠୁ କହିଲେ ଗୋଟେ କାମ କରିପାରିବ ମୁଁ କହିଲି କଣ ନା 2 ବସ୍ତା କୋଇଖିଆ କଣ୍ଟା ଆଣିପାରିବ ତୁ ଗାଁରୁ ତାକୁ ସଂଗ୍ରହ କରି 2 ବସ୍ତା କୋଇଖିଆ କଣ୍ଟା ଆଣି ଘରେ ପହଞ୍ଚି ସେ ସୁଟ ଯା 15 ଦିନ ପରେ ମୋ ପାଖ ସେ କୋଇଖିଆ କଣ୍ଟା ସବୁ ଶୁଖେଇ ଦେଲେ 2 ବସ୍ତା ଶୁଖେଇଲା ପରେ ତାକୁ ଭସ୍ମ ତିଆରି କଲେ ଜାଳିଲେ 2 ବସ୍ତା କୋଇଖିଆ କଣ୍ଟାରୁ ପୋଷେ ବି ଭସ୍ମ ବାହାରିଲାନି ଏତିକି ଭସ୍ମ ସେଠୁ ମୋତେ ଦେଲେ କହିଲେ ତମ ଜିନିଷ ତିଆରି ହେଇଯାଇଛି ନିୟମ ବେଶୀ ନାହିଁ ଏତିକି ଗୋଟେ ଚାମଚର 1/4 ବି କମ ତାଙ୍କୁ ଟିକେ ଉଷୁମ ପାଣିରେ ପିଇବାକୁ ଦିଏ ଖାଲି କେତେ ଦିନ
10 दिन तापर तापर आउ थरे अल्ट्रासाउंड करियो तो पता छ माने विश्वास करिवो नि त माने 10 दिन पछि कोइ पर अल्ट्रासाउंड करे से जो किडे बड स्टोन से भांगी के खंड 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 नु आसिले आ देखुं तो या रिपोर्ट से देखले देखला पर कहले बर्तन कौन करियो कहले बर्तन आउ 10 दिन दिए ठीक है कष्ट बिल कष्ट कोन हो ना एडा सब परिसर रे पड़ो केना बडो टेस्ट ना जाई पडियो नि छोट छोट एकला पर पड़ो बेटा आबुरी भागी छी पासे पड़ो पानी ठीक आउ तू या सबसे ठीक है कहिबार उद्देश्य हो छी हमर प्रत्येक टी गच्छर प्रत्येक टी लतार किछि ना किछि औषधीय गुण अछि आउ द्वितीय कथा हम आमे प्रकृति को भल पाइले जहाँ से कहले जो दिन टिके समय मिले मु जंगल भीतर को पड़ाए प्रकृति को भल पाइले प्रकृति अन्य किए धोखा दबार संभावना अच्छी किंतु प्रकृति धोखा दबे ना तेणु कथार जो सारमर्म भितरे आउ गोटे जिनिष तुमने जदि पढ़ाक चाहूब विश्वनाथ होता कथा कह विश्वनाथ होता बयस बहुत बहुत सी तर सबुतक संग्रह लेखा बोली खेल सबुतक संग्रह कलाहां लाइब्रेरी आयुर्वेद संपर्क में किसी ज्ञान पाइबार इच्छा ताटा देख आउ जन ब्रह्मपुर से प्राय 4000 बही आयुर्वेद रहा ज्ञान पाइबा जोटा सेमती कलेक्शन आयुर्वेदिक कलेज तेणु भारत बाहर कहीं जब आयुर्वेद संपर्क में मुझे दिन रही जाने कि आगे यही संपूर्णटा देखी जे भारत बाहर भी कौन लोक आयुर्वेद संपर्क में जब पढ़ा इच्छा करे, देन द पर्सन विल चूज कलाहां लाइब्रेरी उद्घाटन करने प्रिंसिपल सेक्रेटरी हायर एजुकेशन आसुचारी सिलेक्ट तो कोई यूनिवर्सिटी ना जो नाम रही ना हम हरियम आम हम हर्बल गार्डन हम विभिन्न प्रकार गचलता हम हटा तो आम कैंपस 12000 रु अधिक लिंब 12000 रु अधिक लिंब गच आम कैंपस तेणु ये जगह अच्छे जो जन जो तीन चार घंटा बसीज तार मानसिक रोग अभाव रही नहीं कि बढ़ी So we are going ahead. I'm happy for the presence of yours, for listening this. And Barambar ko koi chhi. Bhagavan jete mati gori chanti pire, sabutu ugora mati hochi, moni samastis karo mati. Tarongo kende, it's similar to aluminium soil. Kintu, e jo mati re, bhalo bihano pade. Bihano pade sina ko chabo, malo kende hoko. କେମିତି ଅଙ୍କୁରଣ କେମିତି ହବ କିନ୍ତୁ ଆଜି ବହୁତ ଭଲ ବିହନ ବୁଣା ହେଇଛି ମୁଁ ଭାବୁଛି ବହୁତ ଭଲ ଗଛ ହବ ବହୁତ ଭଲ ଆଉ 5 ବର୍ଷ ପରେ ଆମେ ସମସ୍ତେ ଉଠିଥିବାକୁ କହିପାରିବୁ ଯେମିତି ରେଭେନ୍ ସାର ଯେତେବେଳେ 150 ବର୍ଷ ହେଲା ମୁଁ ଗୋଟେ ଧାଡ଼ି ଲେଖିଥିଲି ଯେ 150 ବର୍ଷର ରେଭେନ୍ସା ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯୋଉଠି ଜଣେ ରେଭେନ୍ସିଆ ସେମିତି 150 ଲାଗିବନି ଆଉ 25 ବର୍ଷ ପରେ ପୃଥିବୀରେ ବୋଧେ ଏମିତି କୌଣସି ଦେଶ ନଥିବ ଯୋଉଠି କଳାହାଣ୍ଡି ୟୁନିଭର୍ସିଟି ଆଶୀର୍ବାଦ ଦବା ପାଇଁ ତାଙ୍କୁ ଜାଣିଥିଲି ସମସ୍ତ ଭାଇ ଭଳି ମୋଠୁ 7 ବର୍ଷ ସାନ କିନ୍ତୁ ମୋଠୁ 700 ବର୍ଷ ବଡ଼
ଅଣେଇଛି ଧାଡ଼ିଟା ଏତିକି ଉଦ୍ଯୋଗ ବଳରେ ତମେ ଜୀବନରେ 90% ସଫଳତା ପାଇବ, କିନ୍ତୁ ଆଶୀର୍ବାଦ 10 ନହେଲେ 90ଟା କେବେ ସଫଳ ହେବ। ବହୁତ ବହୁତ ଧନ୍ୟବାଦ ସାର୍, ସବୁବେଳେ ଆମମାନଙ୍କର ସେହି ପ୍ରେରଣାର ଉତ୍ସ ପାଲଟିଥିବାରୁ, ନିଶ୍ଚିନ୍ତ ଭାବରେ ଆପଣ ଆମକୁ ପ୍ରଦାନ କରିଥିବା ଏହି ଅନୁକୂଳ ଜଳବାୟୁ ଦ୍ୱାରା ଏହି ରୋପଣ ହୋଇଥିବା ମଞ୍ଜି ମାନଙ୍କର ଖୁବ୍ ସୁନ୍ଦର ଅଙ୍କୁରୋଦ୍ଗମ ହେବ ଏବଂ ଖୁବ୍ ସୁନ୍ଦର ବୃକ୍ଷରେ ସେମାନେ ପରିଣତ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମର ଶେଷ ସୋପାନରେ ଆମେ ଏବଂ ଅନୁରୋଧ କରିବି ଆମର ପ୍ରାଣୀ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ ସାର୍ଙ୍କୁ ଧନ୍ୟବାଦ ଅର୍ପଣ ପର୍ବକୁ ଆଗକୁ ନେବେ ଏବଂ ତାପରେ ଆମେ ଭିଡିଓ କ୍ଲିପ୍ ଦେଖିବା ପିଲାମାନେ ଏବଂ ଗ୍ରୁପ୍ ଫଟୋ ମଧ୍ୟ ନବା, ତେଣୁ ଅପେକ୍ଷା ଆହୁରି ଅଛି ବହୁତ କିଛି। ପାଣିଗ୍ରାହୀ ସାର୍, ଧନ୍ୟବାଦ ମ୍ୟାଡମ। ସମ୍ମାନନୀୟ ଭାଇସ ଚାନ୍ସେଲର ସାର୍, ପଦ୍ମଶ୍ରୀ ପଟ୍ଟନାୟକ ସାର୍, ରେଜିଷ୍ଟର ମହୋଦୟ ଘନ ସାର୍, ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ବନ୍ଧୁ, ନିଶ୍ଚିତ ଭାବରେ କୌଣସି ଏକ ବୃକ୍ଷର ସବୁ ଅଂଶ କାମରେ ଆସେ। ଯଦି ଏକ ବୃକ୍ଷର ଚେରଠୁ ଆରମ୍ଭ କରିବା ମୂଳ, ମୂଳକୁ ଯଦି ଉପରକୁ ଯିବା ଶାଖା ପ୍ରଶାଖା, ଯଦି ଆଉ ଉପରକୁ ଯିବା ଉପଶାଖା, ପୁଣି ତା ଉପରେ ଯିବା, ତାହେଲେ ଆମେ ପାଇବା ଡେମ୍ପ କୋଉ ଡେମ୍ପରେ ବ୍ରତ କୋଉ ଡେମ୍ପରେ ପତ୍ର। ସର୍ବପ୍ରଥମେ ମୁଁ ଆଜିର ଅତିଥି ମହୋଦୟ ପଦ୍ମଶ୍ରୀ ପଠାନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜିର ଆଜିକୁ ଆରମ୍ଭ ଭବାନୀପାଟଣା ସହରରୁ ଜୁନାଗଡ ରାସ୍ତାରେ ଗୋଟେ ଛୋଟ ଗାଁଟିଏ ପଡ଼େ, ଯାହାର ନାଁ ବୋଧେ ନାନ୍ଦୁର ଲୋକମାନେ ଦେଇଥିଲେ ଆଗରୁ। ସେଇ ନାନ୍ଦୁର ଗାଁରେ ଜନ୍ମ କରିଥିବା ଗୋଟେ ଛୋଟ ବାଳକ, ଯିଏକି ଛୋଟ ବହିବସ୍ତାନୀ ଧରି ହାଫ୍ ପ୍ୟାଣ୍ଟଟେ ଧରି ସରକାରୀ ସ୍କୁଲରେ ପାଠ ପଢୁଥିଲା, ଧୂଳି ମାଟିରେ ଖେଳୁଥିଲା, ଘରକୁ ଫେରିଲା ବେଳେ ଦେଖୁଥିଲା ଯେ ତାଙ୍କ ଅଜା ଗୋଟେ ହେମଦସ୍ତା ଧରି କଣ ଛିଟୁଛନ୍ତି ଏବଂ ସମୟ ସମୟରେ ତିଳକ ଲଗଉଛନ୍ତି। କୌଣସି ଗାଁର ବ୍ୟକ୍ତି ଆସିଲେ ଗାଁର ଝଡ଼ାଝୁଙ୍କା ବଦଳରେ ସେ ତାଙ୍କୁ ଗଛର ପାହାକୁ ଛେର ଦଉଥିଲେ, ତାକୁ ପତ୍ର ଦଉଥିଲେ, ତାହାକୁ ଫଳ ଦେଇ ତାର ରୋଗ ନିବାରଣ କରୁଥିଲେ। ଏହାଦ୍ୱାରା ସେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଲେ ଏବଂ ସେଇ ମହାନାତ୍ମା ସେ ଅଜାଙ୍କୁ ମୁଁ ଆଜି ତାଙ୍କୁ ନମନ କରୁଛି, ମୁଁ ତାଙ୍କୁ ନମସ୍କାର ଜଣାଉଛି। ଆମର ଯୋଉ ଛାତ୍ରଛାତ୍ରୀ ମାନେ ଆଜି ହିଁ ଜାଣିପାରିଲେ, କିନ୍ତୁ ପୁଣି 30-40 ବର୍ଷ ତଳେ ବା ବିଶେଷ କରି କହିବାକୁ ଗଲେ 20 ବର୍ଷ ତଳେ ଆମର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମହୋଦୟ ତାହାକୁ ଆବିଷ୍କାର କରିସାରିଛନ୍ତି 20 ବର୍ଷ ତଳୁ। ସେ ଯାହା ହଉ, ମୁଁ ବର୍ତ୍ତମାନ ପଦ୍ମଶ୍ରୀ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ୟୁନିଭର୍ସିଟି ତରଫରୁ ଆମର ଆତିଥ୍ୟ ଗ୍ରହଣ କଲେ ଏବଂ ଯୁବପିଢ଼ିକୁ ଏକ ବାର୍ତ୍ତା ଦେଲେ। ପାରମ୍ପରିକଠୁ ଅଣପାରମ୍ପରିକର ଆରମ୍ଭ ହେଲା ନିଶ୍ଚୟ, କିନ୍ତୁ ସବୁବେଳେ ଅଣପାରମ୍ପରିକ ବି ବଡ଼, ପାରମ୍ପରିକଟା ଛୋଟ, ଇଏ ଦୁଇଧାରେ କେବେ ରହିବ ନାହିଁ। ସବୁବେଳେ ଅଣପାରମ୍ପରିକର ମୁଖ୍ୟ ବା ମୂଳ ହଉଛି ପାରମ୍ପରିକ, ତେଣୁ ଟ୍ରେଡିସନାଲ ମେଥଡ୍ରୁ ହିଁ ମଡେଲ ମେଥଡ୍କୁ ଆମେ ଆସିଛୁ। ତେଣୁ ଆଜିର ଯୁଗରେ ସେ ସବୁ ନାନ୍ଦୁର ଗାଁରେ ରହି ଛୋଟ ବାଳକଟିଏ ପରିକଳ୍ପନା କଲା କିପରି ଭାବେ ମାନବ ସମାଜର ଏ ସାମୂହିକ ଜଗତର ମୁଁ ସେବା କରିବି, ତା ପାଇଁ ସେ ବାଟ ଆପଣେଇଲି। ଉଦ୍ଭିଦର ରକ୍ଷଣାବେକ୍ଷଣ କଲେ, ଉଦ୍ଭିଦକୁ ଚିହ୍ନିଲେ ଏବଂ ସମସ୍ତଙ୍କ ଠାକୁରେ
ବାଣ୍ଟିବାର ଏକ ପ୍ରୟାସ ଜାରି ରଖିଛନ୍ତି। ତେଣୁକରି ମୁଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛି। ଏହା ପରେ ପରେ ଯେମିତି ଏକ ବୃକ୍ଷର ମୁଖ୍ୟ ହେଉଛି ଏକ ଗଛର ମୂଳ, ଠିକ ସେହିପରି ଆମର ଏଇ କଳାହାଣ୍ଡି ୟୁନିଭର୍ସିଟିର ମୁଖ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଅନରେବଲ୍ ଭାଇସ୍ ଚାନ୍ସେଲର ସାର୍ ସଞ୍ଜୟ ସତପଥ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯିଏକି ଏକ ଫୁଲର ଯେମିତି ଏକ ସୂତା ଥାଏ, ଗୋଟିଏ ଗୋଟିଏ ସୂତାରେ ଗୋଟିଏ ଗୋଟିଏ ଫୁଲ ଯେମିତି ଗୁନ୍ଥି ହେଇଯାଏ, ଏଇ ୟୁନିଭର୍ସିଟିର ସେ ହେଉଛନ୍ତି ଏକ ସୂତା ଯିଏକି ସମସ୍ତ ଫୁଲକୁ ଗୁନ୍ଥିକି ରଖିଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ନେଇ ଆମେ ଆଗକୁ ବଢ଼ୁଛୁ। ସେ ଧ୍ରୁବତାରାକୁ ସେ ଆଜିଠୁ 20 ବର୍ଷ ତଳେ ଆବିଷ୍କାର କରିଥିଲେ। ଗୋଟିଏ ଛୋଟ ଛୁଆ ନେଇ ଯେତେବେଳେ ଷଷ୍ଠ ସପ୍ତମକୁ ଆସେ, ଦ୍ୱିତୀୟ ତୃତୀୟ ଶ୍ରେଣୀକୁ ଯାଏ, ଯେତେବେଳେ ବହିରେ ପଢୁଛି ଏକ ଧ୍ରୁବତାରା ଅଛି, ତାକୁ ଟିଚର ତା ମା ବାପା ଦେଖନ୍ତି ଆକାଶକୁ ଦେଖ, ସେ ହେଉଛି ଧ୍ରୁବତାରା। କିନ୍ତୁ ସେଇ ପଦ୍ମଶ୍ରୀ ଧ୍ରୁବତାରା ରୂପକ ତାରାକୁ ସାର 20 ବର୍ଷ ତଳୁ ଆବିଷ୍କାର କରିସାରିଛନ୍ତି, ଆଜି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ସଞ୍ଜୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏହା ସହିତ ଉଦ୍ଭିଦ ବିଜ୍ଞାନ ମୁଖ୍ୟ ଘନଶ୍ୟାମ ସାର୍, ଖୁସ୍ବୁ ମ୍ୟାଡମ୍ ଏବଂ ସମସ୍ତ ବନ୍ଧୁଗଣ, ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବା, ଯିଏକି ଏଇ ଉଦ୍ଦିଷ୍ଟର 90ତମ ଅଧ୍ୟାୟରେ ଚିନ୍ତା କଲେ ସମସ୍ତଙ୍କର ଯେମିତି ମଙ୍ଗଳ ହବ। କେବଳ ଆମର ଛାତ୍ରଛାତ୍ରୀମାନେ ପ୍ରେରଣା ପାଇ ଆଗକୁ ବଢ଼ିବେ ତାହା ନୁହଁ, ଆମ କଥାକୁ ଶୁଣି ଆଉ କିଛି ପିଟା ମାଟିରେ ଆଉ କୋଉ ଗାଁରେ ଆଉ କିଛି ପଦ୍ମ ଫୁଟିଯିବ ବୋଧ ହୁଏ। ତେଣୁ ସେଥିପାଇଁ ମୁଁ ଉଦ୍ଭିଦ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଧନ୍ୟବାଦ ଜଣାଉଛି। ଏହା ସହିତ ଆମର ରେଜିଷ୍ଟର ମହୋଦୟ, ଯିଏକି ସବୁବେଳେ ଶାନ୍ତ ସ୍ୱଭାବ ବିଶିଷ୍ଟ, କିନ୍ତୁ ଗୋଟିଏ ଗୋଟିଏ ଶବ୍ଦ ତାଙ୍କର ଚଟାଣରେ ପଦ୍ମ ଫୁଟେଇକି ଯିଏକି ଆଜି ରଚନା କରିଛନ୍ତି ଅବସ୍ଥା। ତେଣୁକରି ରେଜିଷ୍ଟରଙ୍କ ବିନା ମଧ୍ୟ ଏଇ ଯୋଉ ସମାରୋହ ହବାଟା ଅସମ୍ଭବ, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହା ସହିତ ମୋର ସମ୍ମୁଖରେ ବସିଥିବା ସିବିଜି ସିଂ ମହୋଦୟ, ସବୁ ପ୍ରତିଷ୍ଠିତ ପ୍ରୋଗ୍ରାମର ଯିଏକି ଏକ ମେରୁଦଣ୍ଡ କହିଲେ କି ଅତ୍ୟୁକ୍ତି ହେବ ନାହିଁ। ଏହା ସହିତ ମୋ ସମ୍ମୁଖରେ ସମସ୍ତ ଛାତ୍ରଛାତ୍ରୀ, ଆମେ ମାନେ ହେଉଛୁ ଶାଖା ପ୍ରଶାଖା, ଆମର ଛାତ୍ରଛାତ୍ରୀ ମାନେ ହେଲେ ତାର ଶାଖା ଉପଶାଖା, ଆଉ ତମେ ମାନେ ଛୋଟ ଛୋଟ ପଢ, ଆମେ ମାନେ ପାଚି ବେଳକୁ ଫୁଲ, କିନ୍ତୁ ତମେ ମାନେ ହେଉଛ ପଢ। ତେଣୁ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିଶ୍ଚିତ ଭାବରେ ଏହିପରି ଆମେ ପାରମ୍ପରିକରୁ କିପରି ଭାବେ ଅଣପାରମ୍ପରିକ ଆଡ଼େ ଗତି କରିବା, ଏବଂ ଆମେ ଯୋଉ ଜାଗାରେ ଆମର ଯାହା ରିସୋର୍ସ ଅଛି ତାକୁ ନେଇ ଆମେ କେମିତି ପୁରା ସମାଜ ଜଗତର ପରିକଳ୍ପନା କରିବା, ତାଙ୍କର ମଙ୍ଗଳ ଚିନ୍ତନା କରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସେଇ ଦିଗରେ ଅଗ୍ରସର ହୁଅନ୍ତୁ ଏବଂ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍, ଖୁବ ସୁନ୍ଦର ଭାବରେ ଏହି ଧନ୍ୟବାଦ ପର୍ବକୁ ଅର୍ପଣ କରିଥିବାରୁ ପୁଣି ଥରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ସବୁ ଟେକ୍ନିକାଲ ଟିମ୍ର ସଦସ୍ୟମାନଙ୍କୁ ଏବଂ ପଟ୍ଟନାୟକ ସାହୁ, ପଦ୍ମଶ୍ରୀ ପଟ୍ଟନାୟକ ସାହୁ ସାର୍ଙ୍କ ସାଙ୍ଗରେ ଆମର ଅତିଥି ଭାବରେ ମଧ୍ୟ ଆସିଥିବା ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ, ତାଙ୍କ ପାଇଁ ଥରେ କରତାଳି ହେଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୌଣସି କ୍ଷମା ଥିଲେ, ତ୍ରୁଟି ଥିଲେ ତାହାକୁ କ୍ଷମା କରିବେ, ସମସ୍ତଙ୍କୁ ନମସ୍କାର। ଏବଂ ବର୍ତ୍ତମାନ ଆମେ ଗ୍ରୁପ ଫଟୋ ନବା ଏବଂ କିଛି ସ୍ମୃତି ତାଙ୍କ ସହିତ ଆମେ ଦେଖିବା।
ଚାହିଁବି ଆମର ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପିକା ଶ୍ରେୟା ମହାପାତ୍ରଙ୍କୁ ଏକ ସେମାନେ ପ୍ରଥମ ବ୍ୟାଚ୍ ଥିଲେ ଯୋଉମାନେ କି ଯାଇକରି ତାଙ୍କର ଇଏକୁ ଆମେ ଭିଜିଟ୍ କରିଥିଲୁ ଏବଂ ବର୍ତ୍ତମାନ ସିଏ ଆମର ଆଜି ଷ୍ଟୁଡେଣ୍ଟ ଯାଇଥିଲା ପୁଣି ଆଉ ଥରେ ଆମେ ରିସେଣ୍ଟଲି ଆଜି ଟିଚର ସି ଗଟ୍ ଦ ପ୍ରିଭିଲେଜ୍ ଟୁ ଭିଜିଟ୍ ଆଣ୍ଡ ନାଓ ସି ହାଜ୍ ପ୍ରିପେୟାର୍ଡ ଦିସ୍ ଭିଡିଓ ୱିଥ୍ ଦ ଆସେମ୍ବ୍ଲିଜ୍ ଅଫ୍ ଅଲ୍ ଦ ମେମୋରିଜ୍ ଆଣ୍ଡ ଅଲ୍ ଦ ଫଟୋଜ୍ ସୋ ଧନ୍ୟବାଦ ॐ सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत् ॐ शान्ति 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 धन्यवाद Declaring the closure of the function, I have something important to say. UGC has made a good provision for the university. That is to select professors of practice. What will you want to do? We need to get the recommendation by the university and pass it through the syndicate, and we will give the privilege to Padma Sri Patayat Sahib.